ଖୋଲିବ ମେଡିକାଲ କଲେଜ। ଦୀର୍ଘ 8 ମାସ ପରେ କଲେଜ ମୁହଁ ଦେଖିବେ ଛାତ୍ରଛାତ୍ରୀ। କ୍ୟାମ୍ପସ ରେ ପୁଣି ଛାତ୍ରଛାତ୍ରୀଙ୍କ ହେବ ସମାଗମ। ହେଲେ ପୂର୍ବ ଅପେକ୍ଷା ଏଥର ରହିବ ସମ୍ପୂର୍ଣ୍ଣ ଭିନ୍ନ ବ୍ୟବସ୍ଥା। ଡିସେମ୍ବର 1 ତାରିଖରୁ ରାଜ୍ୟରେ ସମସ୍ତ ମେଡିକାଲ କଲେଜ କୋଭିଡ ଗାଇଡଲାଇନ ସହ ଖୋଲିବ। ଏଥିପାଇଁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ଦେଇଛନ୍ତି ଅନୁମତି। ଖାସ କରି ସମସ୍ତଙ୍କୁ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ପାଳନ କରିବା ପାଇଁ କୁହାଯାଇଛି। ଦୀର୍ଘ 8 ମାସରୁ ମେଡିକାଲ କଲେଜ ବନ୍ଦ ହେବା କାରଣରୁ ୟୁଜି ଏମ୍ବିବିଏସ୍ ଛାତ୍ରଛାତ୍ରୀ ସେମାନଙ୍କର କ୍ଲିନିକାଲ ଟ୍ରେନିଂରୁ ବଞ୍ଚିତ ହୋଇଛନ୍ତି, ଯାହାଫଳରେ ସେମାନେ ପିଜି ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ ବୋଲି କହି ସମଗ୍ର ଦେଶରେ ମେଡିକାଲ କଲେଜ ଖୋଲିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଚିଠି ଲେଖିଥିଲା ଜାତୀୟ ମେଡିକାଲ କମିଶନ, ଯାହାକୁ ଆଧାର କରି ମେଡିକାଲ କଲେଜ ଖୋଲିବା ପାଇଁ କେନ୍ଦ୍ର ପକ୍ଷରୁ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ଏବେ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ କମିଶନ କହିଛି, ମେଡିକାଲ ପାଠପଢ଼ାରେ ବିଳମ୍ବ ହେଲେ ଶିକ୍ଷାବର୍ଷ ମଧ୍ୟ ବିଳମ୍ବ ହେବ, ଯାହାଫଳରେ ଶିକ୍ଷାବର୍ଷ 2021-22ରେ ସମଗ୍ର ଦେଶରେ ପାଖାପାଖି 80,000 ଡାକ୍ତରଙ୍କ ଅଭାବ ଦେଖାଯିବ। ତେବେ ଡିସେମ୍ବର 1ରୁ ମେଡିକାଲ କଲେଜ ଖୋଲାଗଲେ ଏମ୍ବିବିଏସ୍ ଛାତ୍ରଛାତ୍ରୀ ସଠିକ୍ ଭାବେ କୋର୍ସ ସାରିପାରିବେ। ଶିକ୍ଷାବର୍ଷ 2020-21 ବିଳମ୍ବ ହୋଇଥିବା ବେଳେ ଫେବୃଆରୀ 1ରୁ ନୂଆ ଶିକ୍ଷାବର୍ଷ ଆରମ୍ଭ କରାଯାଉ ବୋଲି କହିଛନ୍ତି କମିଶନ। ଏହାସହ 1 ଜୁଲାଇ 2021ରୁ ପିଜି ନିଟ୍ ପାଠ୍ୟକ୍ରମ ପାଇଁ ନୂଆ ଶିକ୍ଷାବର୍ଷ ଆରମ୍ଭ କରିବାର ଆବଶ୍ୟକତା ରହିଛି ବୋଲି କମିଶନ କହିଛନ୍ତି। ତେବେ କଲେଜ ଖୋଲିବା ନିଷ୍ପତ୍ତି ଉପରେ ଉତ୍ସାହିତ ଛାତ୍ରଛାତ୍ରୀ, ବାହାରେ ଯେଉଁ ଅନୁଷ୍ଠାନ ରହୁଛି ଅଦର ଦେନ୍ ମେଡିକାଲ କଲେଜେସ୍, ତାଙ୍କର ଓନ୍ଲି ଥିଓରି ନଲେଜ୍ ଇଜ୍ ସଫିସିଏଣ୍ଟ, କିନ୍ତୁ ମେଡିକାଲ ପାଠ୍ୟକ୍ରମରେ ପ୍ରାକ୍ଟିକାଲ ନଲେଜ୍ର ଇଜ୍ ମୋର୍ ଇମ୍ପୋର୍ଟାଣ୍ଟ ଇନ୍ ଥିଓରି, ବିକଜ୍ ଆମେ ପେସେଣ୍ଟ ପାଖକୁ ଯାଇକି ତାଙ୍କ ସହିତ ଯେତେ ଫିଜିକାଲି ଇଣ୍ଟରାକ୍ଟ କରିବୁ ତାଙ୍କର ରୋଗ ସମ୍ବନ୍ଧରେ ବେଶୀ ଜାଣିପାରିବୁ। ତ ଏଇଟା ମୁଁ କହିବି ସରକାରଙ୍କ ତରଫରୁ ଭଲ ପଦକ୍ଷେପ। ଏତିକି କହିବି କି ଆମର ପୁରାପୁରି ଭାବରେ ସୋସିଆଲ ଡିଷ୍ଟାନ୍ସିଂ, ଆମର ମାସ୍କ ବ୍ୟବହାର, ଆମେ ଯେତିକି ଦୂର ପର୍ଯ୍ୟନ୍ତ ହେଇପାରିବ ଆମେ ଗ୍ରୁପ୍ ୱାଇଜ୍ କ୍ଲାସେସ୍ କରିବୁ, ଆଉ ଏଇ ଯେଉଁ ଗ୍ରୁପ୍ ଯେତିକି ସବୁ ହେବ ଆମେ ସେପରେଟ୍ ସେପରେଟ୍ ଏଲ୍ଟିରେ କରିବୁ କ୍ଲାସେସ୍, ତାକି ପିଲାଙ୍କ ଭିତରେ ଯେତିକି ସୋସିଆଲ ଡିଷ୍ଟାନ୍ସିଂ ହେଇପାରିବ। ଆଉ ଯେଉଁ ବାହାରୁ ଯେଉଁ ପିଲା ଆସୁଛନ୍ତି ଓଡ଼ିଶା ବାହାରୁ, ତାଙ୍କ ପାଇଁ ଆମେ ର୍ୟାପିଡ୍ ଆଣ୍ଟିଜେନ୍ ଟେଷ୍ଟ ଆଉ ଆର୍ଟିପିସିଆର୍ ଟେଷ୍ଟ ପାଇଁ ବି ଜିନିଷ ରେଡ଼ି କରୁଛୁ। ତ ଆଉ ବାକି ହେଲା ଯେଉଁ ଆକାଡେମିକ୍ ଲସେସ୍, ସେଇଟା ଆମେ ଏଇ 4 ମାସ ଭିତରେ ରେଡ଼ି କରିବୁ, କାହିଁକିନା ଆମକୁ NMC ଗାଇଡ଼ଲାଇନ୍ ଅନୁସାରେ ଫେବୃଆରୀ 2021 ଭିତରେ ଆମକୁ ଏକ୍ଜାମ୍ ସବୁ ସାରିବାକୁ ପଡ଼ିବ। ଆମର ସେ ଅର୍ଡ଼ର ଅନୁସାରେ ଆମେ ସାଙ୍ଗେ ସାଙ୍ଗେ ଆମେ ନୋଟିଫିକେସନ୍ ବାହାର କରିଦେଇଛୁ ସମସ୍ତେ, ଫେଜ୍ ୱାଇଜ୍ ଆଣିବା ପାଇଁ ଆମର ଗଭର୍ଣ୍ଣମେଣ୍ଟ ଇନ୍ଷ୍ଟ୍ରକ୍ସନ୍ ଆସିଛି। ନଟ୍ ଦ୍ୟାଟ୍ ଏଟ୍ ଏ ଟାଇମ୍ ସମସ୍ତେ ପଳେଇ ଆସିବେ, 1 ତାରିଖ ଖୋଲିଲା, କିନ୍ତୁ ଆମେ ଟାଇମ୍ ଦେଇଛୁ 1ରୁ 7 ଭିତରେ ସେମାନେ ରିପୋର୍ଟିଂ କରିବେ, 7ରୁ 15 ପର୍ଯ୍ୟନ୍ତ ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ, ତାପରେ ସେମାନେ ତାପରେ ସବୁ କୋଭିଡ଼ ଆଣ୍ଟିଜେନ୍ ଟେଷ୍ଟ କରିକିରି ପଶିବେ। ବିନା ଟେଷ୍ଟ ହଷ୍ଟେଲ ଭିତରେ ଏଣ୍ଟ୍ରି ଦିଆହେବ ନାହିଁ, ଟୋଟାଲି ସେମାନେ ବାହାରକୁ ବୁଲାଚଲା କରିବେ ନାହିଁ। ତାପରେ ତାଙ୍କର କ୍ଲାସ୍ଟା ଆମେ କଣ୍ଟିନ୍ୟୁ ରଖିବୁ, ଅନଲାଇନ୍ କ୍ଲାସେସ୍, ଥିଓରି କ୍ଲାସେସ୍ ଆଉ ପ୍ରାକ୍ଟିକାଲ କ୍ଲାସ୍ ଗୁଡ଼ାକ ଆମେ ବେଚ୍ ୱାଇଜ୍ ଆମେ ସେମାନଙ୍କୁ ନେବୁ। କରୋନାର ସବୁଠୁ ଅଧିକ ପ୍ରଭାବ ଶିକ୍ଷା ବ୍ୟବସ୍ଥା ଉପରେ ପଡ଼ିଥିବା ବେଳେ ରାଜ୍ୟରେ ଏବେ ଖୋଲିବାକୁ ଯାଉଛି ମେଡିକାଲ କଲେଜ। ତେବେ ଅନ୍ୟ ଶିକ୍ଷାନୁଷ୍ଠାନ କେବେ ଖୋଲାଯିବ ତାକୁ ନେଇ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କଟକରୁ ବିଶ୍ୱଜିତ ଦାସ, ବ୍ରହ୍ମପୁରରୁ ପୀତାମ୍ବର ନାହକ, ବୁର୍ଲାରୁ ଜ୍ୟୋତିନନ୍ଦଙ୍କ ସହ ଭୁବନେଶ୍ୱରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।